भगवते वासुदेवाय, ओम नमः भगवते गुरुदेवाय, ओम नमः भगवते शिशुअनंताय। कृष्णाय वासुदेवाय, देवकी नंदनाय च नंदगोपकुमाराय गोविंदाय नमो नमः। गोविंद जय जय गोपाल, जय जय गोविंद, जय जय गोपाल, जय जय गोविंद, जय जय गोपाल, जय जय गोविंद, जय जय गोपाल, जय जय राधा रमण हरि गोविंद, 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 जय जय गोविंद, जय जय गोपाल, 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 जय जय। परमाराध्य परम प्रेममय चिन्मय चिदिघन चिदानंद रूपी मोर गुरुदेव विश्व प्रेमी बलिया ए सेवक प्रणाम निवेदन करुचि। जगतर नाथ जगन्नाथ बलभद्र महामाई माँ सुभद्रा देवी प्रभु सुदर्शन को ये सेवक विनम्र प्रणाम निवेदन करुचि। अगणित श्रोता बंधु मानू जो मैंने प्रतिदिन सकाळे अर्गस माध्यम रे सकाळ 6 घटिकारे भावरे भागवत श्रवण करुचंती मोर अगणित श्रोता मानू ए सेवक जन पुत्र भावरे प्रणाम निवेदन करुचि। प्रणाम प्रणाम एटी किए काहाकु करे प्रणाम? ये शरीर तो होचे अनित्य, जो शरीर को लेकिन आम अहंकार करू, जो शरीर को लेकिन आम बड़ छोट बोली भाबू, जो शरीर को लेकिन आम धला कला बोली भाबू, से शरीर तो अनित्य किंतु नित्य ताहा जो शरीर को नहीं जो कर्म आम कर। आज युवपीढ़ी मैंने भल भाव एक बुझीपे जे आम भितर थिबा जो कर्म रही गुण सिना करे मनीष को बड़, रूप बड़ करे नहीं। ये बड़ किए करे? रूप बड़ करे नहीं, मनीष भितर थिबा गुण को ही मनीष प्रणाम करे। से गुणर अधिकारी हुआ, यदि अधिकारी हब ताले गुणर अधिकारी ही जाओ, नचेत या भीतर जो जीव अच्छी ना या भीतर जो परमात्मा जो आत्मा को दे चंती ये जीव कहार नुह हेलो कौन करी भी मरीगला तो मरीगला कहूचंती मरीगला किए जहां का नाम तुम्हें कहिबो से लोकटा कि गोटा बने तार नाक पाटी कान नाक आखि सबकि थिबो किंतु कहे मरीगला मरीगला किए ताले मरीगला जहाँ पाई सीए कथा कहूला सी चलीगला किए ना सी हूँ आत्मा से आम कौचु कौन बड़ मायावी जीवनु हे कहारी बड़ मायावी जीवनु हे कहारी दिने न भजु राम कृष्ण श्रीहरि दिने न भजु राम कृष्ण श्रीहरि बड़ मायावी जीवनु हे कहारी बड़ मायावी जीवनु हे कहारी ये मायावी जीव ये कहार नुह ये का आज ये अच्छी आज ये शरीर चली जाए काली तेणु प्रिय सज्जन आम गोटे कथा को मन रखा यही भारत वर्ष रे केते महापुरुष माने केते साधु संत माने आसी पुनी से माने स्वदेह को परित्याग करी निज धाम को जाई किंतु आज भी से मानकर संगीत आम पढ़ुचे पूर्वर ओडिशार पूर्व पूर्व भाग को देखु पश्चिम भाग को देखु जोटी जिते देखु महापुरुष
ଢେଙ୍କାନାଳ ଜିଲ୍ଲାରେ ମହିମା ଅଲେଖ ଧର୍ମ, ସେଇ ମହିମା ଅଲେଖ ଧର୍ମରେ ସେ ପରମାତ୍ମାକୁ ଶୂନ୍ୟ ବ୍ରହ୍ମଙ୍କୁ ଡାକିଲେ, କିନ୍ତୁ କହିଲେ ବନ୍ଦନା ପାଦ ପଦ୍ମକୁ, ଧ୍ୟାୟୀ ଗୁରୁ ପୟରକୁ, ଗୁରୁଙ୍କୁ ଏଠି ମାନେ ମୁଖ୍ୟ ଆଧାର କଲେ ଗୁରୁଙ୍କୁ, ଧ୍ୟାୟୀ ଗୁରୁ ପୟରକୁ, ଯିଏ ଶୂନ୍ୟ ବ୍ରହ୍ମର ଉପାସକ ସିଏ ମଧ୍ୟ କହୁଛନ୍ତି ଧ୍ୟାୟୀ ଗୁରୁ ପୟରକୁ। ଶଙ୍କରାଚାର୍ଯ୍ୟ ଆସିଥିଲେ, ସିଏ ମଧ୍ୟ କହିଥିଲେ ଜଗତ ମିଥ୍ୟା, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, କିନ୍ତୁ ସେ ମଧ୍ୟ ଜଗନ୍ନାଥଙ୍କର ଅନେକ ଶୋକ ଲେଖିଛନ୍ତି। ଯେଉଁ ସ୍ଥାନକୁ ଗଲେ ବଦ୍ରିନାଥ ଠାରୁ ଆସିକି ରାମନାଥ ପର୍ଯ୍ୟନ୍ତ ଯୋଉଠି ସେ ଯାଇଛନ୍ତି ସବୁଠି ସିଏ ଲେଖିଛନ୍ତି, ଶ୍ଳୋକ ଲେଖି ଯାଇଛନ୍ତି। ଜଗନ୍ନାଥ ଧାମକୁ ଆସିଲେ ଯେଉଁ ଯେଉଁ ଧାମକୁ ସେ ଗଲେ ସେଇ ସେଇ ଧାମରେ ସେ ଲେଖିଦେଲେ। କାହିଁକି ନା, ସିଏ ଜଗତ ମିଥ୍ୟା କହୁଥିଲେ ମଧ୍ୟ, ପ୍ରିୟ ସଜ୍ଜନ ଗୋଟେ କଥା ଆପଣ ଜାଣିଥାନ୍ତୁ, ଜ୍ଞାନୀମାନେ କୁହନ୍ତି ଏ ସଂସାର ମନକର ମିଥ୍ୟା ବୋଲି କହିଦିଅନ୍ତି, ସିଏ ବ୍ରହ୍ମଙ୍କର ଉପାସକ ହେଇଯାଆନ୍ତି। କିନ୍ତୁ ଗୋଟିଏ ନାରୀକୁ ଦେଖିଦେଲା ପରେ, ଗୋଟିଏ ନାରୀକୁ ଦେଖିଦେଲା ପରେ ଜ୍ଞାନୀମାନେ ବର୍ଣ୍ଣନା କରିଦିଅନ୍ତି ନାରୀ ହେଉଛି ମାୟା ବୋଲି କହିଦିଅନ୍ତି। ସେଇଠି ଯେତେବେଳେ ଜଣେ ବୈଷ୍ଣବ ଧର୍ମୀ ଆସିଯାଏ, ଜଣେ ଭାବୁକୁ ଆସିଯାଏ, ସିଏ ନାରୀକୁ ଦେଖି ଦେଖୁଛି ହେଉଛି ମା। ସହଜ କେଉଁଟା ହବ, ମାୟା କହିଦେଲେ କ'ଣ, ଆମେ ପରା ସେଇଠୁ ପରା ଜନ୍ମ ହେଇଛେ, ମାଙ୍କ ପାଖରୁ ଆମେ ଜନ୍ମ ହେଇଛେ, ମା ଆମକୁ ଜନ୍ମ ଦେଇଛନ୍ତି, ସିଏ ମାୟା କେମିତି ହେଲା। ଦିନେ ମୋ ଭିତରେ ଏଇ ପ୍ରଶ୍ନ ଯଦି ସୃଷ୍ଟି ହେଇଥିଲା, ମୁଁ ମୋ ବୋଉକୁ ପଚାରିଲି, ଯେବେ ହବୁ ବ୍ରହ୍ମଚାରୀ ନୟନେ ନ ଦେଖିବୁ ନାରୀ। ମୁଁ ଦେଖିଛି ଅନେକ ପାଲା ଗାୟକ ଭାଇମାନେ ତାଙ୍କ ଭିତରେ ଅଗାଧ ଜ୍ଞାନ ବୁଝିଛନ୍ତି, ନୟନ ଦେଖିବୁ ନାରୀମାନେ ନଅଟି ନାରୀଙ୍କର କଥା କହିବେ, ସବୁ କଥା କହିଲେ, କିନ୍ତୁ ସତ କଥା ହେଲା ମୁଁ ଟିକେ ଭାବିନିଏ ଯେ ନା କେମିତି କଥା, ଯଦି ହବୁ ବ୍ରହ୍ମଚାରୀ ନୟନ ନ ଦେଖିବୁ ନାରୀ, ନାରୀ କେମିତି କ'ଣ ଦେଖିବୁନି, କେମିତି କ'ଣ, ମୁଁ କ'ଣ ଆଖିରେ ପଡ଼ିଯିବ, ମୁଁ କ'ଣ ଆଖି ମୁଜିଦେବି, ନା ମୁଁ ନାରୀ ଦେଖିବିନି, ଇଏ କେମିତି କଥା, ଆଖି ତ ପଡ଼ିବ ମାନେ ମୁଁ ଆଖି ତ ପଡ଼ିବ ମାନେ ମୁଁ ଦେଖିବି ଯାଇ ବୋଲି ମୁଁ ପଚାରିଲି ମୋ ବୋଉକୁ। ଆଉ ମୁଁ କହିଲି ବୋଉ ମୁଁ ଗୋଟେ ପ୍ରଶ୍ନ ରହିଛି ମୋ କତିର, ମୁଁ କହିଲି ବୋଉ ମୁଁ କହିଲି ଦେଖିବା, ଯଦି ହବ ବ୍ରହ୍ମଚାରୀ ନୟନ ନ ଦେଖିବୁ ନାରୀ, ତୁ ତ ଗୋଟେ ନାରୀ କ'ଣ, ତତେ ତାହେଲେ ମୁଁ ତାହେଲେ ଲେଖିବିନି ତାହେଲେ। ବୋଉ ସେଇଠି ସୁନ୍ଦର ଭାବରେ କହିଲେ, ତାଙ୍କୁ ନାରୀ ଭାବରେ ଦେଖିବୁନି, ତାଙ୍କୁ ମା ଭାବରେ ଦେଖିବୁ। ଦୁନିଆରେ ଯଦି ସବୁଠାରୁ କିଏ ଅଧିକ ସ୍ନେହ ଦେଇଥାଉ ସିଏ ହେଉଛି କିଏ, ମା। ଯଦି ଅଧିକ କିଏ ତୁମକୁ ଦାୟିତ୍ୱ ବହନ କରୁଥାଏ ସିଏ ହେଉଛି ମା। ଯଦି ଜୀବନ କିଏ ପ୍ରଥମ ଚିକିତ୍ସକ ଥାଏ ସିଏ ହେଉଛି ମା। ଯଦି ଜୀବନରେ ପ୍ରଥମ ଶିକ୍ଷକ କିଏ ଥାଏ ସିଏ ହେଉଛି ମା। ତେଣୁକରି ମାକୁ ମା ଭଳି ଭାବିବା ଦରକାର। ଆମେ ଜ୍ଞାନର ଅହଙ୍କାରରେ ସିଏ ମାୟା ବୋଲି କହିଦେଲେ ଯେ ଆମ ଠାରୁ ଦେରି ଯିବ, ତାହା ନୁହଁ, ମାୟା ବୋଲି କହିଦେଲେ କେମିତି ହବ, ଇଏ ହବନି। ସେଇ ପଦେ କଥା ଶୁଣିଦେବା ପରେ ମୋ ମନରେ ଆନନ୍ଦ ସୃଷ୍ଟି ହେଇଥିଲା। ବାସ୍ତବରେ ଆଜି ଯେତେବେଳେ ଏ ସେବକ ଯେଉଁ ଜାଗାକୁ ଯାଉଛି, ସେମାନଙ୍କ ଭିତରେ ଗୋଟିଏ କଥା ଯେତେବେଳେ କହିଦିଅନ୍ତି, ସେ କଥା ଶୁଣିବା ପରେ ମୋ ମନ ଭିତରେ ଅନେକ ଆନନ୍ଦ ସୃଷ୍ଟି ହୁଏ ଯେ ଗୋପାଳ ଭାଇ ତମେ ସମସ୍ତଙ୍କର ଛୋଟିଆ ପୁଅ, ଆମମାନଙ୍କର ତମେ ପୁଅ। ମୁଁ ଭାବେ ବାସ୍ତବରେ ଏଇ କଥା, ଏଇ ବୈଷ୍ଣବୀୟ କଥା ହିଁ ସଫଳ ହେଉଛି, ଏ ଭାବର କଥା ହିଁ ସଫଳ ହେଉଛି। କ'ଣ ନା, ଆମେ ତାଙ୍କୁ ଦେଖି ଭକ୍ତି କରିବା, ଆମେ କାହାକୁ ଘୃଣା କରିକି ଦୂରେଇ ଦେଲେ ଦୂରେଇ ହେଇଯିବ ନା, ଆମ ମନ ଭିତରେ କେମିତି ଦୂରେଇ ହେଇଯିବ। ଆମେ ମନ ଭିତରେ ମନ ଅନେକ କୁହନ୍ତି ମୁଁ ଧ୍ୟାନ କରୁଛି, ମୁଁ ମନ ସ୍ଥିର ହେଉନି, କ'ଣ ହେଉଛି, ଯୁବକମାନେ କୁହନ୍ତି କ'ଣ କରିବୁ ଗୋପାଳ ଭାଇ ମନଟା ସ୍ଥିର ହେଉନି, ସେ ଯାଇକି କେଉଁଠି ମନଟା ଯାଇକି ମାନେ କେଉଁ ଝିଅ ପାଖରେ ପହଞ୍ଚି ଯାଉଛି,
କି ମନଟା ଯାଇକି ମୋର କେଉଁଠି ମାନେ ଆଉ ଅନ୍ୟାନ୍ୟ ଜାଗା ପାଖରେ ପହଞ୍ଚିଯାଉଛି। ମୁଁ କହିଲି କିଛି ନାହିଁ, ତମେ ଧ୍ୟାନ କର, ଧ୍ୟାନକୁ ଛାଡ଼ ନା, ସେଇ ଅଭୟ ପାଦକୁ ତମେ ଛାଡ଼ ନା, ମନ ପହଞ୍ଚିବ ଯେଉଁଠି ପହଞ୍ଚୁଛି ତମେ ସେଇ ନେଇକି ଭଗବାନଙ୍କୁ ବସେଇ ଦେଉନ। ମନ ମୋର ପହଞ୍ଚିଗଲା, ଯଦି ମନକର ପହଞ୍ଚିଗଲା ମୋର ହୋଟେଲରେ ମନ ପହଞ୍ଚିଗଲା, ମୁଁ ହୋଟେଲରେ ଭଗବାନଙ୍କୁ ବସିଦେବି। ଭଗବାନ ବା ଯେଉଁଠି ବସିଲେ ସେଇଟା ହେଲା ମନ୍ଦିର, ଶ୍ରୀମନ୍ଦିରରେ ବଡ଼ ବିରାଟ ବଡ଼ ମନ୍ଦିର ଶ୍ରୀମନ୍ଦିର। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଆସିଗଲେ କେଉଁଠି, ଗୁଣ୍ଡିଚା ମାଆଙ୍କ ପାଖକୁ ଆସିଗଲେ। ଲୋକମାନେ କେଉଁଠି ଯାଉଛନ୍ତି, ଶ୍ରୀମନ୍ଦିରକୁ ଦେଖିବା ପାଇଁ ଯାଉଛନ୍ତି, ସାଙ୍ଗେ ସାଙ୍ଗେ ପଳାଇଯିବେ, ଆରେ ମହାପ୍ରଭୁଙ୍କର ଦର୍ଶନ କରିବା କହି ଗୁଣ୍ଡିଚାକୁ ପଳାଇ ଆସୁଛନ୍ତି। କାହିଁକି ନା ଯେଉଁଠି ସିଏ ରହିଲେ ସେଇଟା ହେଇଗଲା ବୈକୁଣ୍ଠପୁର ହେଇଗଲା। ସେଇଥିପାଇଁ ସେ କହୁଛନ୍ତି ନହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ ମଦ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୁଁ ବୈକୁଣ୍ଠପୁରରେ ନାହିଁ, ତୁମେ ଯୋଉ କହୁଛ ମନ ଚଞ୍ଚଳ, ଭାଗବତ ବା କହୁଛନ୍ତି ଏ ମନ ସ୍ୱଭାବେ ଚଞ୍ଚଳ କେବେ ହେ ନ ରହେ ନିଶ୍ଚଳ। ଗୋବିନ୍ଦ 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 ପଦୁ ପଡ଼ୁଛି ମକରନ୍ଦ। ଇଏ ମନ ସ୍ୱଭାବେ ଚଞ୍ଚଳ, ଇଏ ମନ ଚଳଚଞ୍ଚଳ ହବ, କିନ୍ତୁ ଏ ମନକୁ ଆମକୁ ନେଇକି ତାଙ୍କରି ପାଖରେ ପହଞ୍ଚେଇବା ପାଇଁ ପଡ଼ିବ। ବାରମ୍ବାର ସିଏ ବୁଲୁଥାଉ, ମନ ବୁଲୁଥାଉ, ଯୁଆଡ଼େ ବୁଲିବ ବୁଲୁଥାଉ, କିରେ ମୋ ଶରୀର ଯୁଆଡ଼େ ବୁଲିଲେ ଆତ୍ମା କୁଆଡ଼େ ବାହାରୁ ପଳେଇବ କି, ମୋ ଶରୀର ଭିତରେ ଆତ୍ମା ରହିବ ନା, ତେଣୁକରି ମୋ ମନ ଯୁଆଡ଼େ ବୁଲୁଥାଉ ମୁଁ ସେଇଠି ନେଇକି ମୋ ଗୁରୁଙ୍କୁ ମୋ ଗୋବିନ୍ଦଙ୍କୁ ନେଇକି ବସେଇଦେବି। ଭାରତବର୍ଷ ହେଉଛି ଆଧ୍ୟାତ୍ମିକତାର ଦେଶ, ସେଇ ଦେଶରେ ଏଇ ଋଷଭଦେବ ଜନ୍ମ ହୋଇଥିଲେ। ନାଭି ଆଜି ଖୁସି ହେଇକି ତାଙ୍କର ପତ୍ନୀ ମେରୁଦେବୀଙ୍କ ସହିତ ଜଙ୍ଗଲକୁ ଚାଲିଗଲେ ତପସ୍ୟା କରିବା ପାଇଁ। କେତେ ତ୍ୟାଗୀ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରିବା ପାଇଁ, ଭଗବାନଙ୍କୁ ଉପଲବ୍ଧି କରିବା ପାଇଁ ସେମାନେ ଗୃହ ରାଜ୍ୟ ସବୁକିଛି ପରିତ୍ୟାଗ କରିଦେଇକି ସେମାନେ ଆଶ୍ରମକୁ ଚାଲି ଯାଉଥିଲେ। ସଂସାର ଭିତରେ ରହିଲେ, ସଂସାର କଲେ, ସନ୍ତାନ ଜନ୍ମ କଲେ, ସନ୍ତାନକୁ ଉତ୍ତମ ଶିକ୍ଷା ପ୍ରଦାନ କଲେ, ସେଇ ସନ୍ତାନଟିକୁ ଦାୟିତ୍ୱ ଦେଇକି ଚାଲିଗଲେ ଆଶ୍ରମକୁ ଭଗବାନଙ୍କୁ ଡାକିବା ପାଇଁ। ଆଶ୍ରମ ଗୃହସ୍ଥ ଆଶ୍ରମକୁ ଯଦି ଆପଣ ଆଶ୍ରମ କରିପାରିଲେ, ବର୍ତ୍ତମାନ ସମୟରେ ଜଙ୍ଗଲକୁ ଯଦି ଯିବେ କ'ଣ ସେଇଭଳି ଫଳମୂଳ ଅଛି ନା, ସେଇଭଳି ଆଜି ପରିବେଶ ଅଛି? ଆଜିର ସମୟରେ ଆମେ କ'ଣ କରିବା ନା, ଆମ ପରିବାରକୁ କେମିତି ଗୋଟେ ଆଶ୍ରମ କରିବା, ଯଥା ସମୟରେ ସକାଳେ ଟିକେ ପ୍ରାର୍ଥନା କରାହେବ କେମିତି, ସନ୍ଧ୍ୟାରେ ଟିକେ ପ୍ରାର୍ଥନା ହେବ କେମିତି, ଆମେ ସପ୍ତାହରେ ଥରେ କେମିତି ଏକାଠି ବସିକି ଟିକେ ପ୍ରାର୍ଥନା କରିବା। ଆମେ ସମସ୍ତେ ଆପଣ ଭଲ ଭାବରେ ଜାଣନ୍ତୁ, ମୋତେ ଜଣେ ଯୁବକ ବସିଥିଲା ବେଳେ ମୋତେ ଗୋଟିଏ ଭଲ କଥାଟେ କହିଲେ, ସେ କଥାଟାକୁ ମୁଁ ମନେ ରଖିଲି ଯେ ଆଜି ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ପାରିବାରିକ ଜୀବନରୁ ବିଶୃଙ୍ଖଳା ମୂଳ କାରଣ କ'ଣ ନା, ମୋ ମନ ଭିତରେ ରାଗ ଅଛି ତ, ତାହେଲେ ମୁଁ ତାକୁ କହିବିନି, ସେ ଦୂରରେ ଅଛନ୍ତି ତ, ମୁଁ ଫୋନ୍ଟା ଉଠେଇବିନି, ବଡ଼ ବିଶୃଙ୍ଖଳା ହେଇଯାଉଛି, ମାନେ ଏମିତି ବିଶୃଙ୍ଖଳା ଯେ ସେମାନଙ୍କ ରାତି ମଧ୍ୟ ନିଦ ମଧ୍ୟ ହେଉନାହିଁ। ସେଇ ଯୁବକଙ୍କର ଗୋଟିଏ କଥା ଶୁଣିବା ପରେ ମୁଁ ଭାବିଲି ଇଏ ସମାଧାନ ମଧ୍ୟ ସେଇଠି ଲାଗିପାରିବ। କ'ଣ ସେ କହିଥିଲେ ନା, କହିଲେ ଯେ ଯଦି ଆମ ଜଣଙ୍କ ସହିତ ଆମର ଜଣଙ୍କର ଯଦି କୌଣସି ଭୁଲ ବୁଝାମଣା ହେଇଛି, ଆମେ ତାଙ୍କ ସହିତ ଫୋନ୍ର କଥା ହେଇକି ଆମେ ସେ ବୁଝାମଣା କରିପାରିବା, କିଛି ବୁଝାମଣା କିଛି ଠିକ୍ ହେଇଯିବ। ଯଦି ଆମେ ସାମ୍ନାରେ ତାଙ୍କ ସାମ୍ନାରେ ଆମେ ବସିଯିବା ନା, ସେ ବୁଝାମଣା ପୁରା କ୍ଲିଅର ହେଇଯିବ। କାହିଁକି ନା, ଏଇଟା ସତ୍ୟ କଥା, ଆପଣ ଜାଣିଥିବେ ପରିବାର ଭିତରେ ଏକାଠି ହେଇକି ଖାଆନ୍ତି, କାହିଁକି ଏକାଠି ଖାଇବା ଦ୍ୱାରା ଆମ ସମସ୍ତଙ୍କ ଭିତରେ ଗୋଟେ ରେ ସୃଷ୍ଟି ହୁଏ, ଯେଉଁ ରେଟା କି ପ୍ରତିଟି ଭିତରେ ପ୍ରତିଟି ସମ୍ପର୍କଟାକୁ ଦୃଢ଼ କରେ। ଏବଂ ଆମେ ଜଣଙ୍କ ଆଖିକୁ ଅନେଇଦେଲେ ଦେଖିବ, ଯେକୌଣସି ଝିଅ ଗୋଟେ ପୁଅକୁ ଭଲ ପାଉଥାଉ କିମ୍ବା ମାଆଟିଏ ପୁଅକୁ ଭଲ ପାଉଥାଉ, ଭଲ ପାଇବାଟା ଆଖିରୁ ଆଗେ ଆରମ୍ଭ ହୋଇଯାଏ, କାହିଁକିନା ସେ ଆଖିଟା ହିଁ ତା'ର ଭାବଟାକୁ ପରିପ୍ରକାଶ କରେ। ଆଖି ଦେଖିବ ଅତ୍ୟନ୍ତ ଦୁଃଖ ହେଇଯିବ, ଆଖିରୁ ଲୁହ ଗଡ଼ିଯିବ, ହସିଦେବ, ଆଖି ମଧ୍ୟ ହସୁଥିବ, ଏ ଆଖି ଆମକୁ ସୂଚାଇ ଦେବ।
ଆଖି ହିଁ ଜଣେଇଦେବ। ତେଣୁକରି ଆଜିର ପରିବାର ଭିତରେ ଯେଉଁ ବିଶୃଙ୍ଖଳା ଘଟୁଛି, ଆପଣମାନେ ଫୋନକୁ ଅଫ୍ କରିକି ନୁହଁ କିମ୍ବା ଫୋନକୁ ଫ୍ଲାଇଟ୍ ମୁଡ଼୍ କରିକି ନୁହଁ, ଆପଣ ବାସ୍ତବରେ ଆଗରେ ବସି ଯାଆନ୍ତୁ, ନିଜ ଭିତରେ ଥିବା କଥାକୁ କାଢ଼ି ଦିଅନ୍ତୁ, ଭଲ ଭାବରେ ବୁଝାମଣା କରନ୍ତୁ, ଆଲୋଚନା କରନ୍ତୁ, ସମାଲୋଚନା ନୁହେଁ ଆଲୋଚନା କରନ୍ତୁ, ଥରୁଟିଏ ମାତ୍ର ମୁଣ୍ଡ ନୁଆଁଇ ଦିଅନ୍ତୁ, ବିରାଟ ବଡ଼ ଝଡ଼ ଆପେ ଆପେ ମୁଣ୍ଡ ଦେଇକି ପଳେଇବ ଏବଂ ପରିବାରଟି ହସିଯିବ। ଗୋଟେ ଦିନ ପାଇଁ ଯଦି ଆପଣଙ୍କର କଥାରେ, ଗୋଟେ ଦିନର ଗୋଟିଏ ପଦିଏ କଥାରେ ଯଦି ଗୋଟେ ପରିବାରଟି ଦୃଢ଼ୀଭୂତ ହୋଇଯାଇଛି, ପରିବାରଟି ହସିପାରୁଛି, ତାହେଲେ କାହିଁକି ତାହା ନ କରିବେ। ଏଠି ନାଭି ଆଜି ତାଙ୍କର ପତ୍ନୀଙ୍କ ସହିତ, ମେରୁଦେବଙ୍କ ସହିତ ଆଜି ଜଙ୍ଗଲକୁ ଚାଲିଗଲେ ତପସ୍ୟା କରିବା ପାଇଁ। ଇଏ ଆମ ପ୍ରତିଟି ପରିବାରର କଥା ଭାବରେ ଭାଗବତ। ଆଉ ସେଇ ଭାବ ଯଦି ଆମ ଭିତରେ ନ ରହିବ, ଆମେ ଏତେ ପରିଶ୍ରମ କରୁଥିଲେ କାହିଁକି ଭାବ ସୃଷ୍ଟି କରିବା ପାଇଁ, ଆମ ପରିବାର ଗଠନ କରିବା ପାଇଁ, ଆମ ଜୀବନକୁ ହସେଇବା ପାଇଁ, ଆମ ସଂସାରକୁ ହସେଇବା ପାଇଁ। ଏଠି ଭାଗବତ କ'ଣ କହୁଛନ୍ତି, ସମାଧି ଯୋଗ ରେ ରାଜନ ଚିନ୍ତଇ ପ୍ରଭୁ ଭଗବାନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଚିନ୍ତଇ ପ୍ରଭୁ ଭଗବାନ, ଚିନ୍ତଇ ପ୍ରଭୁ ଭଗବାନ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। କେତେ ହେ ଦିନ ତପ କଲା ଅନ୍ତେ ସେ ମୁକ ତିଲଭିଲା, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଅନ୍ତେ ମାନେ କ'ଣ, ସମାଧି ଯୋଗରେ ରାଜନ ବସିଲେ କିଏ, ଏଇ ଯେଉଁ ନାଭି ରାଜା ସମାଧିରେ ବସିଲେ, ପୁଅକୁ ମାନେ ଋଷଭଦେବଙ୍କୁ ଆସନରେ ବସିଥିଲେ, ଦେଖନ୍ତୁ ସେଇଠୁ ଯାଇକି ଆସିଲେ, ଆସିକି ସମାଧିରେ ବସିପାରୁଛନ୍ତି। ସମାଧି ମଧ୍ୟ ଆପଣମାନେ ପାଇପାରିବେ, ଆପଣମାନଙ୍କ ପରିବାର ଅଛନ୍ତି, ଆପଣମାନେ ମଧ୍ୟ ସମାଧି କେମିତି ହେବେ ସେ କଥା ମୋର ଗୁରୁଦେବ ବିଶ୍ୱପ୍ରେମୀ ବଳିଆ କହିଛନ୍ତି, ଆପଣମାନେ କେମିତି ସମାଧି ହେଇପାରିବେ, ସେଥିପାଇଁ ଏକ ସ୍ୱତନ୍ତ୍ର ଗୋଟିଏ ଯୋଗର ଗୋଟେ କୋର୍ସ ଅଛି। କିନ୍ତୁ ଏଠି ରାଜା ମଧ୍ୟ, ନାଭି ରାଜା ତାଙ୍କ ସପତ୍ନୀ ସହିତ, ମେରୁଦେବଙ୍କ ସହିତ ସଂସାର କଲେ, ସଂସାର କରିକି ପୁତ୍ରକୁ ରାଜସିଂହାସନ ବସେଇ ଧ୍ୟାନସ୍ଥ ରହିପାରୁଛନ୍ତି, ସମାଧିକି ଯାଇପାରୁଛନ୍ତି। କେତେ ହେ ଦିନ ତପ କଲା ଅନ୍ତେ ସେ ମୁକତି ରହିଲା, ପ୍ରଭୁଙ୍କର ନାମ ଗାଇ ଗାଇ ପ୍ରଭୁଙ୍କର ଗୁଣଗାନ କରିକରି ତାପରେ ମୁକ୍ତି ପାଇଲେ। କେମିତି କ'ଣ କଲେ ନା, ଏଠି ପରିବାରରେ ପିତାମାତାଙ୍କର ସେବା କରିଲେ, ଗୁରୁ ଗୁରୁଜନଙ୍କର ସେବା କରିଲେ, ସମାଜ ପାଇଁ ଯାହା କର୍ତ୍ତବ୍ୟ କରିଲେ, ନିଜର ଲକ୍ଷ୍ୟରେ ପହଞ୍ଚିଲେ, ରାଜା ହେଲେ, ବିବାହ କଲେ, ବିବାହ କରି ସନ୍ତାନ ଜନ୍ମ କଲେ, ସନ୍ତାନକୁ ଉତ୍ତମ ଶିକ୍ଷା ଦେଲେ, ଉତ୍ତମ ଶିକ୍ଷା ଦେବା ପରେ ସନ୍ତାନ ମଧ୍ୟ ନିଜ ସ୍ତରରେ ପହଞ୍ଚିଲେ, ପିତାମାତାଙ୍କର ଭରସା ହୋଇଗଲା ଯେ ମୋ ପୁତ୍ରଟା ଉତ୍ତମ ଶିକ୍ଷା ପାଇକି ଉତ୍ତମ ସ୍ଥାନରେ ପହଞ୍ଚି ପାରିଲା, ପିତାମାତା ଦେଖିଲେ ଭରସା ଯୋଗ୍ୟ ପୁତ୍ର ହୋଇଗଲା, ସେ ଭରସା ଯୋଗ୍ୟ ହେଲା ପରେ ଆଉ ଅନେଇଲେନି ଯେ କ'ଣ କରିବି, ଟିକେ ନାତିଟା ହେଇଯାଉ ମୁଁ ତାପରେ କ'ଣ ଦେଖିବି, ସେ କଥା ସେ ଚିନ୍ତା କରିନାହାନ୍ତି, ନାତି ପର୍ଯ୍ୟନ୍ତ କି ନାତିକୁ ଅପେକ୍ଷା କରିନାହାନ୍ତି, ଦେଖିଲେ ପୁତ୍ର ହେଲେ ମାନେ ପୁତ୍ରକୁ ବିବାହ କରିବେ କ'ଣ, ଆରାମସେ ତାଙ୍କ ବାଟରେ ଧରିଲେ। ସେ କେତେ ମାନେ ସୁନ୍ଦର କଥା, ସେ ଭାଗବତ କହୁଛନ୍ତି, ମୁଁ କ'ଣ ଏଠି କଥା କହୁଛି, ଏଠି ମୁଁ କହୁନି, ଏଠି ଭାଗବତ ଯାହା କହୁଛନ୍ତି, ମୁଁ କେବଳ ମୋ ଯୁବପିଢ଼ିମାନଙ୍କ ଭିତରେ ଥିବା ଦ୍ୱନ୍ଦ୍ୱକୁ ଦୂରୀଭୂତ କରିଦେଉଛି। ଆଜିର ଯୁବପିଢ଼ିମାନେ ଧର୍ମକୁ କେମିତି ଏମିତି କୁଣ୍ଢେଇକି ଧରିବେ, ଧର୍ମକୁ କେମିତି ସାଙ୍ଗରେ ଧାରଣ କରିକି ଚାଲିବେ, ନିଶ୍ଚୟରେ ହାତରେ ଆଣ୍ଡ୍ରଏଡ଼୍ ଫୋନ୍ ରହିବ, କିନ୍ତୁ ସେ ଫୋନ୍ ଭିତରେ ଧର୍ମର ଚର୍ଚ୍ଚା ଚାଲିବ କେମିତି, ସେ କଥାକୁ ଆମେ କେମିତି ଗୁରୁତ୍ୱ ଦେବା, ସେଇଥିପାଇଁ ଏ ସେବକ ଭାବରେ ଭାଗବତ କହୁଛି। କ'ଣ ସେ କହୁଛନ୍ତି, ଯାଜସ ଏବେ ନି ଶୋକରେ ଗାୟନ କର ତେ ସଂସାରେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଏମନ୍ତେ ସଂସାରେ କେହେବ ନାଭିର କର୍ମ ତୁ କରିବ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏମିତି ସଂସାରରେ କିଏ ହବ, ଶେଷରେ ସେ ଯେ ମୁକ୍ତି ପାଇବା ପାଇଁ, ସାଧନା କରିବା ପାଇଁ, ସଂସାର କରିବା ପରେ ନିଜର ଲକ୍ଷ୍ୟରେ ପହଞ୍ଚିବା ପରେ, ମୁଁ ସେଇଥିପାଇଁ ସେବକ ସେଇଥିପାଇଁ ଆପଣମାନଙ୍କୁ କହୁଛି, ପିଲାବେଳରୁ
बाल्यकालु धर्म धन मु संचिबी ए जीवन अनिश्चित ये जीवन अनिश्चित मु धर्म रूपक नाबरे मते बसिया पई पडिवो कर्म करी परोपकार करी ये नाम को धरिया पड़ो आपण जो कार्यरती जहाँ धर्म को जड़ित कर दिंतु जो मैंने अगर हृदय बुझीपारती से तो धर्म अच्छी अगर हृदय बुझे ना सी कौन कौन जाजस निशोकरे गायन करती संसारे गोविंद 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 पदु बढ़ुची मकरंद ए मंदे संसारे के नाभीर कर्म को करिब गोविंद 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 पदु बढ़ुची मकरंद ताहार सुध भावु करी पुत्र होइले नरहरि गोविंद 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 पदु बढ़ुची यही शुद्ध भाव पाई परा तांक पाखुरु जन्म हेले किए नरहरी जहार शुद्ध भावु करी पुत्र होइले नरहरी मैंने पुत्र नरहरी किए प्रति पिता माता पाई निज पुत्र हो मैंने कौन भगवान सदृश छोट छुआ मो मो निज निज पा से मैंने कौन बहुत स्नेह आदर करती जमी नंद जशोदा भगवान कृष्ण को स्नेह श्रद्धा करुले निज पानूज पु झी मान से स्नेह श्रद्धा करती खाली स्नेह श्रद्धा करदे हेनी सी कौन स्नेह श्रद्धा करने तुम्हें उत्तम संस्कार दि केमिति पर उपकार करिवे सी ऑफिस रे थिले मध्य जेमिति अन्य को टिके सहयोग करि पारुथिबे सी निजर कार्य रे थिले मध्य अन्यर हृदय को बुझी पारुथिबे जदि आमे अन्यर हृदय न बुझी परिबा आमे जेते बड़ आसन रे पहुंचिले कोन हबो जेते विराट बड़ गाड़ी चढ़िले कोन हबो तार किछि मूल्य नाही मनीष जदि हबा आमे गोटिए लोक रहू पछे गोटे लोक पाई ना कौन हम गोटे लोक हृदय को जीणवा को प्रचेषा करतु असहाय मनीषर सहाय हूँ तेब जापण जीवन को उपलब्धि करे तेब जामें भाव भागवत श्रवण करी आम जीवन को सार्थक करवा प्रतिदिन सका छटिकार आसंता काल ठीक समय श्रवण करवा भाव भागवत एवं एबेठारु आनंद रे प्रतिक्षण गाय उठा तुंडे गाई मुंडे बोली हरु थारे व्यथा तुंडरे गाइबा मुंडरे बोलीबा आम जीवन प्रतिटी व्यथा को हरवा भज मन भज मन भज मन भज मन भज मन भजु थारे भागवत कथा तुंडे गाई तुंडे बोली हरु थारे व्यथा तुंडे गाई तुंडे बोली भज मन भज मन भज मन भज मन भज मन भजु थारे भागवत कथा तुंडे गाई मुंडे बोली हरु थारे व्यथा तुंडे गाई मुंडे बोली हरु थारे व्यथा तुंडे गाई मुंडे बोली हरु थारे